ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଚାଲନ୍ତୁ ବୁଲିଯିବା ଅନୁଗୁଳ ମହୋତ୍ସବ। ଅନୁଗୁଳ ମହୋତ୍ସବ, ତା ସହିତ ପଲ୍ଲୀଶ୍ରୀ ମେଳା 2025 ହେଉଛି। 26ରୁ 28 ତାରିଖ ମହୋତ୍ସବ, 30 ତାରିଖ ପର୍ଯ୍ୟନ୍ତ ପଲ୍ଲୀଶ୍ରୀ ମେଳା ରହିବ। ଦିନବେଳା ଗଲେ ମହୋତ୍ସବ କିଛି ମଜା ନଥାଏ ନା, କିନ୍ତୁ ମୋତେ ମହୋତ୍ସବ ମାନେ ଦୋକାନ ଦେଖିବାକୁ ଦିନବେଳା ବି ଭଲ ଲାଗେ। ତ ମୁଁ ପ୍ରଥମେ ପଶିଲି ପଲ୍ଲୀଶ୍ରୀ ମେଳା ବେଳେ। ଆଗ ପଶୁ ପଶୁ ତ ତୋରଣ ଆପଣମାନେ ଦେଖିଥିବେ। ଏଇଟା ଥିଲା ପାର୍କିଂ ଏରିଆ, ଗାଡ଼ି ପାର୍କିଂ କରାଯାଇଥିଲା। ତ ଏଇ ପଲ୍ଲୀଶ୍ରୀ ମେଳା ଭିତରେ ଯେତେବେଳେ ପଶିଲି, ଭାବିଲି କିଛି ଭଲ ଜିନିଷ ଥିବ। ଆରେ ହେଇ ତ, ଇଏ ତ ଖାଲି ଗେରୁଆ କଥା ଆଉ ସରକାରୀ କଥା ଏଥିରେ ଭର୍ତ୍ତି ଥିଲା। ମତ୍ସ୍ୟ ବିଭାଗ, ପଶୁପାଳନ, ପିଏମ୍ ସ୍କୁଲ ଯୋଜନା ଆଉ କ'ଣ ସବୁ ଯୋଜନା ହିଁ ଥିଲା। ଦୁଇ ତିନିଟା ଫୁଡ଼୍ ଷ୍ଟଲ୍ ପଡ଼ିଥିଲା। ସେଇ ପାଖରେ ଯେଉଁ ଦେଖୁଛନ୍ତି, ସେଗୁଡ଼ା ସବୁ ଫୁଡ଼୍ ଷ୍ଟଲ୍। ଗୁଡ଼େ ବନ୍ଦ ଥିଲା ଆଉ ଗୁଡ଼େ ଅଧା ବିଧା ଖୋଲା ହେଇଥିଲା। ପ୍ରିପେୟାର ଚାଲିଥିଲା ବୋଧେ ଫୁଡ଼୍, ତେଣୁ ମୁଁ ସେଇ ପଟକୁ ଆଉ ଗଲିନି। ତାପରେ ପଶିଲି ଅନୁଗୁଳ ଜିଲ୍ଲା ମହୋତ୍ସବ ତୋରଣ ଗେଟ୍ ବାଟେ, ଯାହାକି ଥିଲା ମହୋତ୍ସବର ଗେଟ୍। ତା ବି ଭିତରକୁ ପଶୁ ପଶୁ ଚାନ୍ଦୁଆ ସଜା ହେଇଥିଲା। ସାଇଡ଼୍ରେ ସବୁ ବ୍ୟାନର ଲେଖା ହେଇଥିଲା, କିଏ କେଉଁ ଦିନ ଆସିବେ। ଆପଣ ଚାହିଁଲେ ପଜ୍ କରି ଦେଖିପାରିବେ। 26ରୁ 28, ଆଜି ତ 28 ତାରିଖ, 29, 30, ଆଉ 2 ଦିନ ଅଛି ପଲ୍ଲୀଶ୍ରୀ ମେଳା। ବହୁତ ବିଭିନ୍ନ ପ୍ରକାର ରାଜସ୍ଥାନୀ ଚଦର ଆସିଥିଲା, ସୁଟ୍ ପିସ୍ ଆସିଥିଲା, ତା ସହିତ ମୁଡ଼ୁକି, ପଲ୍ଲୀଶ୍ରୀ ମେଳାର ବିଭିନ୍ନ ପ୍ରକାର ସ୍ୱୟଂ ସହାୟକ ଗୋଷ୍ଠୀ, ସାଣ୍ଡାଲଉଡ଼ର ପାଉଡ଼ର, ତା ସହିତ ଆଣିଥିଲେ ବିଭିନ୍ନ ପ୍ରକାର ଚାନ୍ଦୁଆ, ବ୍ୟାଗ୍। ବହୁତ ବଢ଼ିଆ ବଢ଼ିଆ ଷ୍ଟଲ୍ ଗୁଡ଼ା ପଡ଼ିଥିଲା। ବହୁତ ବଢ଼ିଆ ଜିନିଷ ଥିଲା। ଆଉ ମୋତେ ଜିନିଷ ଦେଖିବାକୁ ବହୁତ ପସନ୍ଦ। ଚଦର ପଡ଼ିଥିଲା ଆଉ ତା ସହିତ ବିଭିନ୍ନ ପ୍ରକାର ଗହମ ଭଜା, ବୁଟ ଭଜା, କଦଳୀ ଚିପ୍ସ। ହଁ, ମୁଁ କଦଳୀ ଚିପ୍ସ, ମାଣ୍ଡିଆ ନଳି ଆଉ ଆମଲା କ୍ୟାଣ୍ଡି ଗୋଟେ ଆଣିଥିଲି। ତା ସହିତ ପିତ୍ତଳ ବାସନର ଜିନିଷପତ୍ର ବି ପଡ଼ିଥିଲା। ତା ସହିତ ଗୋଟା ମସଲା ପଡ଼ୁଥିଲା। ବହୁତ ମା ମାନେ କିଣୁଥିଲେ। ଆଜିକାଲି ଯେଉଁ ଭେଜାଲ ଗରମ ମସଲା ହେଲାଣି, ତେଣୁ ଗୋଟା ମସଲା ବହୁତ କିଣୁଛନ୍ତି। ମାଟିର ପସରା ବି ମେଲା ହେଇଥିଲା। ବହୁତ ପ୍ରକାରର ସାଜସଜ୍ଜା ସାମଗ୍ରୀ ସହିତ କଡ଼େଇ, ପିଠା ପାତିଆ ସବୁ ମିଳୁଥିଲା ମାଟିର। ଆଚାର, ବଡ଼ି, ବ୍ରହ୍ମପୁରର ସେସବୁ ବି ଆସିଥିଲା। ତା ସହିତ ଚୁଡ଼ି, ତା ସହିତ ଗୋଟେ କ୍ୟୁଟ୍ ଝିଅଟେ ବସିକି ହୋମ୍ ମେଡ଼୍ ଚକୋଲେଟ୍ ବିକୁଥିଲା। ତାଠୁ ଗୋଟେ 10 ଟଙ୍କାର ଚକୋଲେଟ୍ ଖାଇଥିଲି। ଯଦିଓ ମେଲ୍ଟ ହେଇଯାଇଥିଲା, କିନ୍ତୁ ତା ସୁଇଟ୍ କଥା ଆଗରେ ସେ ମେଲ୍ଟନେସ୍ କିଛି ବି ନଥିଲା। ଫଟୋ ଫ୍ରେମ୍ ଦେଖିଥିଲି। ତା ସହିତ ବିଭିନ୍ନ ସୁନା ପାଣି ଦିଆ ଜିନିଷ ସବୁ, କସ୍ମେଟିକ୍ସ ଜିନିଷ ମିଳୁଥିଲା। ତା ସହିତ ବାତ, ଗଣ୍ଠି ବାତ, ଆଣ୍ଠୁ ବାତ ପାଇଁ ବିଭିନ୍ନ ପ୍ରକାର ତେଲ, ମାଲିସ ତେଲ ବି ମିଳୁଥିଲା ଆୟୁର୍ବେଦର। ତା ସହିତ ବଢ଼ିଆ ବଢ଼ିଆ ଗାଲିଚାର କଲେକ୍ସନ୍ ଆସିଥିଲା, ବେତ ତିଆରି ଜିନିଷ, ବାଉଁଶ ତିଆରି ଜିନିଷ। ଆଉ ଗୋଟେ ଗୁମ୍ଫା ଭଳିଆ ହେଇ ତା ଭିତରେ ତ ବେତ ତିଆରି ଜିନିଷ ମିଳୁଥିଲା। ମୁଁ ଭାବିଲି କ'ଣ ମ୍ୟୁଜିୟମ୍ ହେଇଥିବ କି କ'ଣ, ଦେଖାଯାଉଥିବ ମାଛ ଫାଛ, କିନ୍ତୁ ଦେଖିଲା ବେଳକୁ ନାହିଁ, ବେତ ତିଆରି ଜିନିଷ। ଆଉ ତ ମଞ୍ଚ, ଖୋଲା ମଞ୍ଚ ହେଇଥିଲା, ଖୋଲା ଆକାଶ, ମୁକ୍ତାକାଶ ମଞ୍ଚ। ବହୁତ ଚେୟାର ପଡ଼ିଥିଲା। ଏ ଚେୟାର ସବୁ କ'ଣ ପାଇଁ ପଡ଼ିଛି କହିଲେ, ଖାସ୍ ଆପଣମାନଙ୍କ ଅପେକ୍ଷାରେ। ଆଜି ତ ରବିବାର, ଫ୍ୟାମିଲି ସହିତ ନିହାତି ଯିବେ ଦେଖିବାକୁ। ବଢ଼ିଆ ହେଇଛି, ବହୁତ ସୁନ୍ଦର ମହୋତ୍ସବ ଥିଲା। ଏଇଟା ପୁରା ଥିଲା ଅନୁଗୁଳ ଷ୍ଟାଡ଼ିୟମ୍, ବଡ଼ ଷ୍ଟାଡ଼ିୟମଟା ଥିଲା। ଆଉ ବହୁତ ସାରା ଦୋକାନ ପଡ଼ିଥିଲା। ବହୁତ ବଢ଼ିଆ ହେଇଥିଲା। ବହୁତ କଣ୍ଢେଇ ବି।